ଚଳିତ ଆଇପିଏଲ୍ରେ ପୂର୍ବ ବିଜେତା ରାଜସ୍ଥାନ ରୟାଲ୍ସ ପ୍ରଥମ ପରାଜୟ ବରଣ କରିଛି। ଲଗାତାର 4 ମ୍ୟାଚ୍ ଜିତିଥିବା ଏହି ଦଳକୁ ବୁଧବାର ରୋମାଞ୍ଚକ ଭାବରେ ଗୁଜରାଟ ଟାଇଟନ୍ସ 3 ୱିକେଟ୍ରେ ହରାଇ ଷଷ୍ଠ ମ୍ୟାଚ୍ରୁ ତୃତୀୟ ବିଜୟ ପାଇଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 197 ରନ୍ର ଲକ୍ଷ୍ୟ ଦେଇଥିଲା, ଜବାବରେ ଅଧିନାୟକ ଶୁଭମନ୍ ଗିଲ୍ 72 ଓ ସାଇ ସୁଦର୍ଶନ 35 ରନ୍ ଓ ଶେଷରେ ସ୍ପିନର ରସିଦ୍ ଖାନ୍ ବିସ୍ଫୋରକ 24 ରନ୍ ବଳରେ ଶେଷ ବଲ୍ରେ ମ୍ୟାଚ୍ ଜିତିଥିଲା ଗୁଜରାଟ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।